ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସବିତା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓ କରିବାର କାରଣ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି କହିବି। ଆଜି ଚାଲନ୍ତୁ ଦେଖିବା କେମିତି କ'ଣ କରିବା। ପୋଡ଼ ପିଠା ଆଜି ତିଆରି ହେବ। ପୋଡ଼ ପିଠା ମୁଁ ଆପଣମାନଙ୍କୁ ଦେଖେଇବି, ପୋଡ଼ ପିଠା କ'ଣ କେମିତି ହେଉଛି, କ'ଣ ନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ବିଲକୁଲ ଭୁଲବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ଚାଲ ଦେଖିବା ମୁଁ କେମିତି କ'ଣ ଆଜି ପୋଡ଼ପିଠା ହେଉଛି ଆଉ କିଏ ବନଉଛି। ଆଚ୍ଛା ହଉ, ଚାଲ ଦେଖିବା, ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ମ୍ୟାଡ଼ାମ୍ ନାଉ କାଟିଲେଣି। ନାଉ ପାଇଁ, ପୋଡ଼ପିଠା ପାଇଁ ନାଉ ତ ନିହାତି ଆବଶ୍ୟକ। ନାଉଟା ପକାଇଲେ ପିଠାଟା ଭଲ ହୁଏ। ଦେଖ, ଚାଉଳ ଏମିତି ଭଲ ଛୋଟ ଛୋଟ ଭାବେ କାଟିଦେବେ। ଚାଉଳକୁ ଏବେ, ଅରୁଆ ଚାଉଳକୁ ଏବେ ତାକୁ ପାଣିରେ ଭଲ ଭାବରେ ପାଣିରେ ଭିଜେଇ ଦେଇକି, ତାକୁ ଭଲ ଭାବରେ ଧୋଇକି ଛାଣି ଦେଇକି ଏମିତି ତାକୁ ଶୁଖେଇ ଦେବେ। ଦେଖନ୍ତୁ, ଏଠି ଶୁଖେଇକି ଏବେ ଛୋଟ ଛୋଟ କରି ନାଉ ବି ରଖି କାଟିକି ରଖିଦେଇଛନ୍ତି। ଏବେ ନଡ଼ିଆ ଏଠି ଚାଉଳ କିଛି ମାନେ ଚୁନା କରିକି ରଖିକି ଏଠି ଛୋଟ ଛୋଟ ନଡ଼ିଆ କରି କାଟି ଦେଇଛି। ତାପରେ ନାଉକୁ ଛୋଟ ଛୋଟ କରି କାଟିକି ତାକୁ ଭଲ ଭାବେ ପ୍ରେସରରେ ଟିକେ ସିଝେଇ ଦେବା। ସିଝେଇ ଦେଲେ ଭଲସେ ହେବ। ତାପରେ ଦେଖନ୍ତୁ, ଏବେ ଚୁଲି ଆମେ ଲଗେଇଦେଲେ, ଏଠି ହାଣ୍ଡି ବସେଇଦେଲେ। ଯେଉଁ ସିଝେଇକି ରଖିଥିବା ନାଉ ଆଉ ନଡ଼ିଆକୁ କ'ଣ କରିବା ନା ଚୁଲିରେ ହାଣ୍ଡିରେ ଦେଇଦେଲେ। ଅଳ୍ପ କିଛି ପାଣି, ଯେତିକି ଆପଣ ଚୁନା ରଖିଥିବେ ତା ହିସାବରେ ପାଣି ଦେବେ। ଦେଖନ୍ତୁ, ଏଠି ଚୁନା ଯେଉଁ କୁଟିକି ରଖିଥିଲି, ତାକୁ ଭଲ ଭାବରେ ତାକୁ ସୁଜି, ଲୁଣ ତାକୁ ପକେଇକି ଏବେ କ'ଣ କରିବା ନା ଭଲ ଭାବରେ ତାକୁ ମିଶାଇ ଦେବା। ଗୋଳେଇ ଗାଳେଇକି ଭଲସେ ଗୋଳେଇ ଦେବା, ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ କ'ଣ କରିବେ ନା ତା ଦେହରେ ଆପଣ ଯେଉଁ ରଖି ଯେଉଁ ବସେଇଥିଲେ ଚୁଲିରେ, ଯେଉଁ ନାଉ ନଡ଼ିଆକୁ ଭଲ ଭାବରେ ମିଶିକି ତା ଦେହରେ କ'ଣ କରିବେ ନା ଆପଣମାନେ ଗୁଡ଼ ଦେବେ। ଗୁଡ଼ ଦେଖନ୍ତୁ, ଗୁଡ଼ ଆପଣ ଯେତିକି ମିଠା ଖାଇବେ ସେତିକି ମିଠା ଦେବେ। ବେଶୀ ମିଠା ଦେବେନି, ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ମିଠା ଦେବେ। ଦେଖନ୍ତୁ, ଏବେ ଗୁଡ଼ ଦେଲେ, ଆପଣମାନେ ଚାହିଁଲେ ବି ସେଠି ଚିନି ବି ଆଡ଼୍ କରିପାରିବେ। ଗୁଡ଼ ଦେଲେ ଟିକେ ପିଠାଟା ଭଲ ହୁଏ, ପୋଡ଼ ପିଠାଟା, ସେଥିପାଇଁ ଗୁଡ଼ ଦେବେ। ତାକୁ ଭଲ ଭାବେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଏଠି ଆଉ କିଛି କ'ଣ କରିବା ନା ଏଠି ଆମର ଗୁଜୁରାତି ଆଉ ଗୋଲମରିଚକୁ ଟିକେ ଭଲ ଭାବରେ କୁଟିଦେବା। ଦେଖନ୍ତୁ, ତାପରେ କ'ଣ କରି କିଛି ଚୁନା ବାଦାମ ବି, ଭଜା ବାଦାମ ତାକୁ ଭାଜିକି ରଖି ତାକୁ ବି ତା ଦେହରେ ଦେଇଦେବା। ଏବେ ତାପରେ ଗୋଳେଇ ଦେଇକି ତାକୁ କ'ଣ କରିବା, ଭଲ ଭାବରେ ଘାଣ୍ଟି ଦେବା, ମାନେ ଘୋଡ଼େଇ ଦେବା। ଭଲ ଘୋଡ଼େଇ ଦେଲେ ସେ ଜଲ୍ଦି କିନି ଫୁଟି ପଡ଼େ। ଦେଖନ୍ତୁ, ଫୁଟିଗଲାଣି। ଏବେ ତାକୁ ଆମେ ଗୋଳେଇ ଦେବା। ଏବେ ଯେଉଁ ଚୁନା କୁଟିକି ରଖିଥିଲେ ନା, ତାକୁ ଏବେ ଆମେ ଅଳ୍ପ ଅଳ୍ପ କରିକି ଏମିତି ଛିଞ୍ଚିକି ପକାଇବା। ପକାଇଲେ ଯେହେତୁ ବହୁତ ଚୁନା ହେଇଯାଉଛି ନା, ତାକୁ ପରେ ଛୋଟ ହାଣ୍ଡିଟେ ହେଇଯାଉଛି, ଭଲସେ ହେବନି। ତାକୁ କ'ଣ କରିବେ ନା ଭଲ ଭାବରେ ଧୀରେ ଧୀରେ କରିକିନା ତାକୁ ଆସ୍ତେ ଆସ୍ତେ କରିକିନା ଗୋଳେଇବେ ଭଲସେ, ଯେମିତି ଉପର ତଳ ଭଲସେ ସିଝିଯିବ। ଦେଖନ୍ତୁ କେମିତି ଗୋଳଉଛନ୍ତି ବସିକି। ଆଚ୍ଛା ହଉ, ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ କ'ଣ କରିବା ନା ଜଣଙ୍କ ଦ୍ୱାରା ତ ସମ୍ଭବ ନୁହେଁ, ସେଥିଲାଗି କ'ଣ କରେ, ଦୁଇ ହାତ ଦି ମାଡ଼ି ବସ। ଆଚ୍ଛା ହଉ, ମାଡ଼ି ବସିଲେ। ଦେଖିଲେ ତ କେମିତି ମାଡ଼ି ବସିଲେ? ଦୁଇ ଜଣ ମିଶିକିନା ଭଲ ଭାବରେ ଜନ୍ତି ଦେଲେ। ହଁ, ଜନ୍ତି ଦିଅ ଭଲସେ। ଆଚ୍ଛା, ଏମିତି ଜନ୍ତି ଦେବେ। ଦେଖନ୍ତୁ, ଜନ୍ତି ଦେଇ ସାରିଲା ପରେ ଗୋଟେ ମାନେ ଆପଣ ଯେଉଁଥିରେ ପିଠା ବସେଇବେ, ବଡ଼ ଢିସିରେ, ଦେଖନ୍ତୁ, କିଛି ତଳେ ଚୁନା ପାଉଁଶ ଦେଇଦେଲେ, କାରଣ ଢିସି ତଳ ପୋଡ଼ିବନି। ଦେଇକି ତା ଦେହରେ କିଛି ପାଣି ଛିଞ୍ଚିକି ବସେଇଦେଲେ। ଏବେ ତାପରେ କିଛି କଦଳୀ ପତ୍ର କାଟି ଆଣି ତା ଦେହରେ କିଛି ଅଳ୍ପ ହାଲକା ତେଲ ଦେଇଦେଲେ ଯେ ପିଠା ଭଲ ଭାବରେ ଲାଗିବନି ତା ଦେହରେ, ପତ୍ର ସାରା ଏମିତି ଲାଗିଯାଏ ନା। ଦେଖନ୍ତୁ, ଏବେ ଜନ୍ତି ଥିବା ଜନ୍ତାକୁ କ'ଣ କରେ, ଏମିତି ଭଲ ଭାବରେ ତାକୁ ଏମିତି ଦେଇଦେବା। ସବୁ ଦେଇ ସାରିଲା ପରେ ଏମିତି ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଚାପିଦେବେ, କାରଣ ଚାପିଦେଲେ ସେ ସୁନ୍ଦର ଦେଖାଯାଏ ବି, ଭଲ ଭାବରେ ସାଇଜ୍ ହେଇକି ରହିବ। ଚାପିଦେବେ। ଦେଖନ୍ତୁ, ଚାପି ଦେଇ ସାରିଲା ପରେ ଦେଖନ୍ତୁ ଭଲ ଭାବରେ ତା ଦେହରେ କ'ଣ କରିବେ ନା ଆପଣ ଗୋଟେ ମଝିରେ ଗୋଟେ ଛୋଟ ହୋଲ୍ କରିଦେବେ। ଦେଖନ୍ତୁ, ଏମିତି ଛୋଟ ହୋଲ୍ କରିଦେଲେ ସେ ଭଲ ଭାବରେ ଦୁଇ ସାଇଡ଼୍ ସିଝିଯିବ, ଭଲ ବି ଲାଗିବ। ଦେଖନ୍ତୁ, ଏବେ ତାପରେ କ'ଣ କରେ ନା କଦଳୀପତ୍ର କାଟିକି ରଖିଛନ୍ତି, ତା ଉପରେ ଆମେ ଏମିତି ସାଇଜ୍ କରି ଦେଇଦେବା। ଯେଉଁ ଚୁଲିରୁ ଯେଉଁ ନିଆଁ ଆମର ଜାଳିଛନ୍ତି ନା ଘଷି, ତାକୁ ଏମିତି କ'ଣ କରିବା ନା କାଢ଼ିକି ତା ଉପରେ ଏମିତି ଦେଇଦେବା ଘଷି। ସେ ଯେହେତୁ ଉପରେ ତଳେ ନିଆଁ ବି ଜଳିବ, ତଳ ବି ଆରାମସେ ସିଝି ଯାଇପାରିବ। ଏମିତି ଉପରେ ଘଷି ନିଆଁ ଦେଇଦେଲେ ଉପରେ ବି ଜଲ୍ଦି ପୋଡ଼ିଯିବ। ସେଥିପାଇଁ ପୋଡ଼ପିଠା ତ ଆମେ ପୋଡ଼ପିଠା ଆମେ ତ ବସେଇଦେଲି। ଏଠି ଦେଖନ୍ତୁ, କେତେ ଜଣ ପୋଡ଼ପିଠାକୁ ଘେରି ରହିଛନ୍ତି। ଆଚ୍ଛା ବାବା, କେତେ ଜଣକୁ ପୋଡ଼ପିଠାକୁ ଘେରି ରହିଛନ୍ତି ସମସ୍ତେ ପୋଡ଼ପିଠାକୁ। ଏଠି ଏବେ ତ ପୋଡ଼ପିଠା ହେବନି, ଏବେ ବହୁତ ଦିନ ଅଛି। ଦେଖନ୍ତୁ, ଆମେ ଦିନରେ ବସେଇଲୁ, ପୋଡ଼ପିଠା ହେବା ଲାଗି ବହୁତ ଟାଇମ୍ ଲାଗିବ। ଟାଇମ୍ ସରିଯାଏ, ମୁଁ ଆପଣମାନେ ସାଙ୍ଗମାନେ, ଏବେ ଆମର ପିଠା ରେଡ଼ି। କେତେ ଟାଇମ୍ ହେଲାଣି ଆଣିବା? ଯେହେତୁ ପୁରା ଦିନ ଥିଲା ଆମର ପିଠା ଷ୍ଟାର୍ଟ ହେଇ ବସିଲା, ମୁଁ ଆପଣମାନଙ୍କୁ ସମସ୍ତେ ଦେଖେଇଥିଲି। ଏବେ ଦେଖନ୍ତୁ, ପୁରା ରାତି ହେଇଗଲାଣି, ମାନେ ମ୍ୟାକ୍ସିମମ୍ 3-4 ଘଣ୍ଟା ବସିବ ପିଠା। ତାପରେ ଏବେ ପିଠା ଆମର ରେଡ଼ି। ଦେଖନ୍ତୁ, ଦେଖ, ଖୋଲୁନୁ ପିଠାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୋଡ଼ ପିଠା ପୁରା ରେଡ଼ି। ଜଲ୍ଦି କିଏ ଖାଇବ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ବିଲକୁଲ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।